ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ସିରିଏଲରେ ଦେଖିବାକୁ ପାଇବେ ଗୋଟେ ହାଇ ଭୋଲ୍ଟେଜ ସିନ୍। ହଁ ଦର୍ଶକ ବନ୍ଧୁ, ଆଜି ରୁହି ଯେଉଁ ଶେଷ ଆଶା ଟିକକ ରଖିଥିଲା ଫିଙ୍ଗର ପ୍ରିଣ୍ଟକୁ ଆଣି ଦୁର୍ଗାଙ୍କୁ ଚିକି ବୋଲି ପ୍ରମାଣିତ କରିବା ପାଇଁ, ଆଜି ସେଇଟା ବି ରୁହି ହାତରୁ ଚାଲି ଯାଉଛି। କାରଣ ଯଶୋଦା ମାଙ୍କ ଚେଷ୍ଟା ବଳରେ ଆଜି ଦୁର୍ଗାଙ୍କ original finger print report fake ରିପୋର୍ଟରେ ବଦଳି ସାରିଛି। ହଁ ସାଙ୍ଗମାନେ, ଆଜି ଦୁର୍ଗା କହିବ, "ମମ୍, ସେ ରୁହି ମୋ ସତ ସାମ୍ନାକୁ ଆଣିବାକୁ ଚାହୁଁଥିଲା ନା? ମୋ ସହିତ କରିଥିବା ଭୁଲ ପାଇଁ ଆଜି ତାକୁ ଜେଲ୍ ଯିବାକୁ ପଡ଼ିବ। ଆଜି ଆଉ ରୁହିକୁ ମୋଠୁ କେହି ବି ବଞ୍ଚେଇ ପାରିବେନି।" ତ ଦର୍ଶକ ବନ୍ଧୁ, ଜେଜେମା ତ ରୁହି ଉପରେ ଆଉ ଭରସା କରୁନି, କାରଣ ରୁହି ପାଇଁ ଜେଜେମା ସମସ୍ତଙ୍କ ସାମ୍ନାରେ ବହୁତ ଅପମାନ ପାଇସାରିଛି। ତଥାପି ରୁହି ସେ ଫେକ୍ ଫିଙ୍ଗର ପ୍ରିଣ୍ଟ ରିପୋର୍ଟ ଆଣି କହିବ, "ଆଈ, ଏବେ ତମେ କି ଆଉ କେହି ବି ମୋତେ ଭୁଲ ବୋଲି ପ୍ରମାଣିତ କରିପାରିବେନି। ଏହି ରିପୋର୍ଟକୁ ଦେଖ ଆଈ, ସିଏ ଦୁର୍ଗା ନୁହେଁ, ଚିକି। ଗୋଟେ ଥର ଏ ରିପୋର୍ଟକୁ ଦେଖ। ଏ ରିପୋର୍ଟରେ ଦୁର୍ଗାଙ୍କ ସବୁ ପ୍ରମାଣ ଅଛି।" ତାପରେ ରୁହି ସେ ରିପୋର୍ଟକୁ ଜେଜେମାଙ୍କ ହାତରେ ଧରେଇ ଦେଉଛି ଆଉ ଜେଜେମା ସେ ରିପୋର୍ଟକୁ ଭଲସେ ଦେଖିନେବ ଆଉ ରୁହିକୁ ଗୋଟେ ଅଲଗା ପ୍ରକାର ଚାହାଣୀରେ ଅନେଇକି ରହିବ। ରୁହି ତ ବହୁତ ଖୁସି ହେଉଛି ଯେ ଦୁର୍ଗାଙ୍କ ସତଟା କ'ଣ ଆଈ ଜାଣିଗଲେ ବୋଲି। ହେଲେ ଯଶୋଦା ଦୁର୍ଗାଙ୍କ ଫିଙ୍ଗର ପ୍ରିଣ୍ଟ ରିପୋର୍ଟକୁ ବଦଳି ଫେକ୍ ରିପୋର୍ଟ ତିଆରି କରିଛି, ସେଇଟା ରୁହି ଜାଣିନି। ତାହେଲେ ଦର୍ଶକ ବନ୍ଧୁ, ଏଇ ଜବରଦସ୍ତ ଏପିସୋଡକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛ, ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।